ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି ଆଉ ମୁଁ କେଉଁ ପ୍ଲାଣ୍ଟରେ କାମ କରୁଛି, କାମ କ'ଣ, ଆଉ ଚାଲନ୍ତୁ ଦେଖିବା। ଏଇଟା ଦେଖୁଥିବେ, ଦେଖିପାରୁଥିବେ, ଏଇଟା ହେଉଛି ପାୱାର ପ୍ଲାଣ୍ଟ। ଏଇଟା ହେଉଛି ପାୱାର ପ୍ଲାଣ୍ଟ। ଏଠି ପାୱାର ପ୍ଲାଣ୍ଟର ଏଇଟା ହେଉଛି CHP side. CHP side କହିଲେ କୋଏଲ୍ ହ୍ୟାଣ୍ଡେଲିଂ ପ୍ଲାଣ୍ଟ। ଏଥିରେ କୋଇଲା ଚାଲୁଛି କେବଳ। ଏ କୋଇଲା ଯାଉଛି, AHP ଯାଉଛି। AHP ଗଲା ପରେ AHPରେ ସେଠି ଇଏ ପାଣି ଆଉ କୋଇଲା ମିଶ୍ରଣରେ ହିଟିଂରେ ଇଲେକ୍ଟ୍ରିକ୍ ଜେନେରେସନ୍ ହେଉଛି। ସେ ଇଲେକ୍ଟ୍ରିକୁ ସପ୍ଲାଏ କରାଯାଉଛି ଏ ବେଦାନ୍ତ କମ୍ପାନୀରେ। ଯେକୌଣସି କମ୍ପାନୀରେ ହେଉ ବି, ଯେକୌଣସି ପାୱାର ପ୍ଲାଣ୍ଟରେ ଥିଲେ ବି, ପାୱାର ଜେନେରେଟ୍ ହେଲା ପରେ ତାକୁ କମ୍ପାନୀମାନଙ୍କରେ ସପ୍ଲାଏ କରାଯାଏ। ଆଉ ବାକି ରହିଲା ବାହାରେ, ଯେମିତିକି ଘରେ ଘରେ ଯେଉଁ ଲାଇନ୍ ଯାଉଛି, ସେଠି ଇଲେକ୍ଟ୍ରିକ୍ ବି ସେ ସେଠିକି ବି ସପ୍ଲାଏ ଯାଉଛି। ଦେଖିପାରୁଥିବେ କେମିତି କନଭେୟାର ଲାଇନ୍ରେ ଚାଲିଛି, ବେଲ୍ଟରେ ଚାଲିଛି, କୋଇଲା ଚାଲିଛି। ଏଇଟା ହେଉଛି ରାଇଟ୍ ସାଇଡ଼୍ଟା ହେଉଛି ଫେଜ୍ ୱାନ୍ର, ଲେଫ୍ଟ ସାଇଡ଼୍ଟା ହେଉଛି ଫେଜ୍ ଟୁର ହପର। ଏବେ ର୍ୟାକ୍ ଲାଗିଛି, ଦେଖିପାରୁଥିବେ। ଟ୍ରେନ୍ ଟ୍ରେନ୍ ଲାଗିଛି, ଲେଫ୍ଟ ସାଇଡ଼୍ରେ ଟ୍ରେନ୍ ଲାଗିଛି। ଟ୍ରେନ୍ ଏବେ ମାଲ ଅନଲୋଡ଼ିଂ କରୁଛି। ହପରରେ ମାଲ ଅନଲୋଡ଼ିଂ ହେଉଛି, ହପରରେ କୋଇଲା ସବୁ ଷ୍ଟକ୍ ହୋଇ ରହୁଛି। ଏଇଟା ହେଲା ଫେଜ୍ ୱାନ୍ର ହପର, ସେଇଟା ହେଲା ଫେଜ୍ ଟୁର ହପର। ଏଇଟା ଫେଜ୍ ୱାନ୍ର ଆଉ ସେଇଟା ଫେଜ୍ ଟୁର। ଏଇଠି ଦେଖିପାରୁଥିବେ ଫେଜ୍ ୱାନ୍, ତା ସାଇଡ଼୍ରେ ଯେଉଁ ଅଛି ଏପଟଟା, ଏଇଟା ହେଲା ଫେଜ୍ ୱାନ୍ର। ତଳୁ ଯାଇ ଜିରୋରୁ ମାଲ ଯାଉଛି 1 ନମ୍ବର, 1 ନମ୍ବର, ଏଇଟା 2 ନମ୍ବର କନଭେୟାର। ଏଇ ଯେଉଁ ହାଉସ୍ଟା ଦେଖୁଛି, 2 ନମ୍ବର। ଆଉ ତଳେ ଅଛି ରୋଲର ସ୍କ୍ରିନ୍ ଅଛି, ରୋଲର ସ୍କ୍ରିନ୍ ପରେ କ୍ରସର ହାଉସ୍। ଏଇଠି ପୁରା ମାଲ କ୍ରସର ହାଉସ୍ରେ ପୁରା କୋଇଲା ଗୁଣ୍ଡ ହେଇକି ଯାଉଛି, ବଙ୍କର ଯାଉଛି। ଏପଟେ ଆମର ଦେଖିପାରୁଛେ ଫେଜ୍ ଟୁର ଲେଫ୍ଟ ସାଇଡ଼୍ରେ ଟ୍ରେନ୍ ଲାଗିଛି, ମାଲ ଲୋଡ଼ିଂ ହେଉଛି, ସେଇଠୁ ଆସୁଛି ମାଲ ଏପଟକୁ। ଏଇଟା ହେଲା 3 ନମ୍ବର। ଏଇଟା ହେଲା I ଲୋଟର ବକ୍ସ, ଯେଉଁ ଆମ ଇଣ୍ଟରଲକ୍ କର୍ଡ଼ର ବକ୍ସ। ଯଦି ଇଣ୍ଟରଲକ୍ କର୍ଡ଼ କିଛି ଖରାପ ହେଲେ ଏଠି ଜାଣି ହେବ। ଏଇଟା ହେଲା ଆମର କନଭେୟାର ବେଲ୍ଟ, ଲୋକାଲ୍ ଆଉ PLC ଚଲେଇବା ପାଇଁ। ଇଏ ଆମର ହେଲା ମଟର ଗିଅର ବକ୍ସ 3 ନମ୍ବରର। ଦେଖିପାରୁଥିବେ ବେଲ୍ଟ ବନ୍ଦ ଅଛି। ଏ ଚାଲନ୍ତୁ ଦେଖେଇବି। ପାଣି ବି ଆପଣମାନେ ଜାଣିବେ, ହୀରାକୁଦ ଡ୍ୟାମ୍ରୁ ପାଣି ଆସୁଛି। କମ୍ପାନୀ ପୁରା ବଡ଼ ବିରାଟ ବଡ଼ ପୋଖରୀ ଭଳିଆ ଖୋଳିକି ରଖିଛି। ପାଣି ପୁରା ହୀରାକୁଦ ଡ୍ୟାମ୍ରୁ ଆସୁଛି, ଏଇଠି ଦେଖିପାରୁଥିବେ। ଏଇଠି ଆମର ଷ୍ଟାକର ରିକ୍ଲେମର ଅଛି, ଷ୍ଟାକର, ଯାହାକି କୋଇଲା ଏଇଥିରେ ରିକ୍ଲେମିଂ କରାଯାଉଛି। ଆଉ ଷ୍ଟ୍ରାକିଂ ରିକ୍ଲେମିଂ ଦୁଇଟା ଯାକ କରାଯାଉଛି। ଏଇଟା ହେଲା ଷ୍ଟ୍ରାକର, ଦେଖିପାରୁଥିବେ। ଏପଟେ ସାଇଲୋ ଡିବି ଘରିକା ଅଛି, ଦେଖିପାରୁଥିବେ। ଚେମିନି ଅଛି। ଇଏ ହେଲା ଷ୍ଟାକର, ଏଇଟା ହେଲା କୋଇଲା ଆଡ଼ର। ଚାଲନ୍ତୁ ଦେଖିବା ଏବେ ପାଣି କେମିତି ଆସୁଛି। ଏଠି ଦେଖୁଥିବେ ପୁରା ପୁରା ଚାରି ସାଇଡ଼୍ରେ ଜାଲ ତାର ଦିଆହେଇଛି, କାରଣ ଜଣେ ସେ ପାଣିରେ ବୁଡ଼ିକି ମରିଗଲା ତ, ସେଥିପାଇଁ ପୁରା ସେଫ୍ଟିରେ ପୁରା ଜଗା ହେଇଛି। ଦେଖିପାରୁଥିବେ ସେଠି। ଆଉ କିଛି ସମୟ ପରେ ଦେଖିବେ ଏଠି ଗୋଟେ ଘର ଆସିବ। ଏ ଘରେ ବି ରହୁଛି। ଏଇ ଯେଉଁ ଦେଖିଲ ଏଇ ଘରଟା, ଏ ଘରେ ସିକ୍ୟୁରିଟି ବି ରହୁଛି। ଏ ଚାରି ତରଫରେ ପୁରା ବାଉଣ୍ଡ୍ରି ବୁଲିଛି, କେହି ଯାଇପାରିବେନି। ଏଇ ପାଣି କେବଳ ହୀରାକୁଦ ଡ୍ୟାମ୍ରୁ ହିଁ ଆଉଛି ଏ ପାଣି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ।